दुनिया रे एमिति किछ अद्भुत जिनिस अछि जहा आपण सुनिले आश्चर्य होजिबे। आपण माने केबे सुनिछंती कि पक्षी माने भी आत्महत्या करंती, से पुनी गोटे खास स्थान को जाई आत्महत्या करंती। ता सहित एमिति किछ स्थान अछि जेउठि कि गले सेठरे अलग अलग भयानक शब्द सुनिबा को मिले। सुनिबा को मिलुछि सेठरे भयरे लोकक मृत्यु होइ जाय, सेठा को जे जांती तांकर शब्द भी मिलेनि। तेबे एमिति किछ अजना स्थान विषय रे जानिबा अमर एही रिपोर्ट रे। ଭାରତର ଆସାମରେ ଏକ ଜତିନ୍ଗା ଗାଁ ଅଛି, ଯାହା ଭାରତର ସବୁ ସୁନ୍ଦର ଗାଁ ମଧ୍ୟରୁ ଗୋଟିଏ ଜତିନ୍ଗା। ଜତିନ୍ଗାରେ ସୁନ୍ଦରତାର କାରଣ ହେଉଛି ଗାଁ ପାଖରେ ପାହାଡ଼ ଓ ପ୍ରାକୃତିକ ପରିବେଶରେ ଭରପୁର। ଏହି ଗାଁ ଚର୍ଚ୍ଚାର ବିଷୟ କେବଳ ସୁନ୍ଦରତା ପାଇଁ ନୁହେଁ, ବରଂ ଏହା ସହିତ ଜଡ଼ିତ ରହିଛି ଏମିତି କିଛି ରହସ୍ୟ। ଏହା ଏପରି ଏକ ଗାଁ ଯେଉଁଠି ପକ୍ଷୀମାନେ ଆସି ଆତ୍ମହତ୍ୟା କରନ୍ତି, ଏଥିପାଇଁ ଜତିନ୍ଗାକୁ ପକ୍ଷୀ ଆତ୍ମହତ୍ୟା ସ୍ଥଳୀ ବୋଲି କୁହାଯାଏ। ବର୍ଷର କିଛି ଖାସ ସମୟରେ ସାରା ଦୁନିଆର ପକ୍ଷୀମାନେ ଏଠାକୁ ଆସି ଆତ୍ମହତ୍ୟା କରନ୍ତି। ପୌରାଣିକ କଥାରେ ଅଛି ରାବଣଠାରୁ ସୀତାଙ୍କୁ ରକ୍ଷା କରିବା ପାଇଁ ରାମେଶ୍ୱରରେ ଏକ ଫ୍ଲୋଟିନ୍ ପୋଲ୍ ନିର୍ମାଣ କରିଥିଲେ, ଯାହା ଶ୍ରୀଲଙ୍କା ପର୍ଯ୍ୟନ୍ତ ବ୍ୟାପିଥିଲା। ଏହି ସେତୁକୁ ରାମ ସେତୁ ବୋଲି କୁହାଯାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା ଯେ ସେଠାରେ ଥିବା ଗଦାଗଦା ପଥରଠାରୁ ଏହି ପଥର ପୁରା ଅଲଗା, ଯାହା ପାଣିରେ ନ ବୁଡ଼ି ଭାସୁଥାଏ। ବୈଜ୍ଞାନିକଙ୍କ ମତରେ ଏଭଳି ଫ୍ଲୋଟିଂ ପଥର ପାଣିରେ କାହିଁକି ଭାସେ, ଏହା ପଛରେ ଥିବା ରହସ୍ୟ ଆଜି ବି ଜଣାପଡ଼ିନି। ତାମିଲନାଡୁର ମହାବଳୀପୁରମରେ ବାଲାନ୍ସରେ ଏକ ପଥର ରହିଛି। ଲୋକଙ୍କ କହିବା ଅନୁଯାୟୀ ଏହି ପଥର ପ୍ରଭୁ ଶ୍ରୀକୃଷ୍ଣଙ୍କ ଲହୁଣୀ ମାଠିଆ ଉପରକୁ ଖସିଥିଲା, ଏବେ ମହାବଳୀପୁରମର ଏକ ବଡ଼ ପଥର ରୂପରେ ରହିଛି। ଏମିତି ଅବସ୍ଥାରେ ଅଛି, ଦେଖିଲେ ଲାଗିବ ଏହା ପଡ଼ିଯିବା ଅବସ୍ଥାରେ ଅଛି, କିନ୍ତୁ ଏହା ଢଳି ହୋଇ ସେମିତି ଅବସ୍ଥାରେ ବର୍ଷ ବର୍ଷ ଧରି ରହିଛି। ଭାନଗଡ ଜିଲ୍ଲା ଆପଣଙ୍କ ଚିନ୍ତାଧାରା ବଦଳାଇଦେବ। ଏହି ଜିଲ୍ଲା ଏକ ନିଛାଟିଆ ସ୍ଥାନରେ ଅବସ୍ଥିତ ଏବଂ ଏହାର ଗତିବିଧିରୁ ବହୁତ କିମ୍ବଦନ୍ତୀ ବି ରହିଛି। ଏଠାରେ ସୁନ୍ଦର ହବେଲି, ଉଦ୍ୟାନ, ଗୁମ୍ଫା, ମନ୍ଦିର ବି ରହିଛି। ଦର୍ଶକଙ୍କ ପାଇଁ ସବୁଦିନ ଖୋଲା ରହିଥାଏ ଏହି ସ୍ଥାନ, କିନ୍ତୁ ଏହି ସ୍ଥାନର ବାତାବରଣ ଦେଖିଲେ ସନ୍ଦେହ ଲାଗେ। କେତେଜଣ ତ ଆତ୍ମାର ଚିତ୍କାର ବି ଶୁଣିଛନ୍ତି, ଆଉ ସେଠାକୁ ରାତିରେ ଯିଏ ଯାଏ କେବେ ଫେରି ନଥାଏ। ସେଥିପାଇଁ ସେଠାରେ ପ୍ରଶାସନ ପକ୍ଷରୁ ଚେତାବନୀ ବୋର୍ଡ଼ ଲଗାଯାଇଛି। ସୂର୍ଯ୍ୟ ଉଦୟ ପୂର୍ବରୁ ଓ ସୂର୍ଯ୍ୟ ଅସ୍ତ ପରେ ସେଠାକୁ ନ ଯିବାକୁ ଚେତାବନୀ ବୋର୍ଡ଼ ଲଗାଯାଇଛି। ବୀରଭଦ୍ର ମନ୍ଦିର ବିଜୟନଗର ସାମ୍ରାଜ୍ୟର ଏକ ସୁନ୍ଦର ନମୁନା। ସେଠାରେ ନିର୍ମାଣ କରାଯାଇଥିବା ନନ୍ଦୀ ମୂର୍ତ୍ତି ଓ ପେଣ୍ଟିଂ ମନକୁ ବିମୋହିତ କରେ। ସବୁଠୁ ବଡ଼ କଥା ହେଲା ସେଠାରେ ଥିବା ଝୁଲନ୍ତା ମୂର୍ତ୍ତି ସବୁଠୁ ଚମତ୍କାର ହୋଇଥାଏ। ଏହା ସହିତ ଏପରି ଏକ ମୂର୍ତ୍ତି ରହିଛି ଯାହା ପବନରେ ଝୁଲନ୍ତା ଅବସ୍ଥାରେ ରହିଛି। ସେଠାକାର ଲୋକମାନେ ମାନନ୍ତି ଯେ ଝୁଲନ୍ତା ମୂର୍ତ୍ତି ତଳେ ଯଦି କେହି କିଛି ମାନସିକ ରଖେ ତେବେ ତାହା ପୂରଣ ହୁଏ। ତେବେ ଆଜି ଯାଏ ଏମାନଙ୍କ ରହସ୍ୟ ରହସ୍ୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକା ନ୍ୟୁଜ୍।